ଶାଶୁଶ୍ୱଶୁର ସରି ଆସିଲାଣି ଆଉ ସରିଲା ପରେ ଯିବା ଆଉ ମୁଁ ବି ଯାଇନି ଆଉ ଦେଖିକିରି ଟାଇମ୍ ନେଇକି ଯିବି ଆଉ ଆଉ କ'ଣ ଯିବା ଆଉ ଦେଖିକିରି ଟିକେ ଘର ଆଡ଼େ ବୁଲି ବୁଲାକିରି ଆସିବା ଚାଷ ସରୁ ତମେ ବି ଯିବ ମୁଇଁ ବି ଯିବି କ'ଣ କରୁଥିଲ ରୋଷେଇବାସ ସାରିଲାନି କାମ ସରିନି ଆରମ୍ଭ କରିନି ନା କ'ଣ ରୋଷେଇ କରିବି କ'ଣ କରୁଛ କ'ଣ ବେଗରେ ଧରିଲ ଟିକେ ଦେଖିବା କ'ଣ କଥା ହଉଛ ବାଟରେ କ'ଣ କଥା ହଉଛ ତମର କେମିତି ବଗିଚା ଯାଇଥିଲି ବିକିକି ଏଗୁଡ଼ା ନେଇକି ଆସୁଛି ଆଉ ଯେ ସବୁ ତ ସାର ଦେଇକି ପଳା ହଉଛ ଖୋଲା ବ୍ୟାକ କରିକିରି ଦେଖୁନୁ ଆଉ ଯେ ଖାଲି ଏଇପରା ମୁଁ କୁକୁଡ଼ା ତିନିଟା ନେଇଥିଲି ଆଉ କ'ଣ କରିବା ଆଉ ଏଇଗୁଡ଼ା ସବୁ ତାପରେ ନେଇକି ଆସିଲି ସେ ସାବୁନ ଗାମୁଛା ଆଉ କ'ଣ କ'ଣ ଏଗୁଡ଼ା ସବୁ ବ୍ୟାଗ୍ ଭିତରେ ଅଛି ଦେଖୁନୁ ଭଲ କରିଛନ୍ତି ପରିବା ଚାଷରୁ ତ ସବୁ କଥା ବିକ୍ରି କରିକିରି ନେଇ ପଳା ଆସୁଛନ୍ତି ନାଇଁ କୁକୁଡ଼ା ନେଇଥିଲି ମୁଁ ହଉ ଭଲ ହବ ମୋର ତ ଘର ବାହାର ସଫା ସୁତୁରା ରଖିଛ ଇଏ କିଛି ଘର ଦ୍ୱାର ସଫାଣୀ କଥିନଟା କଣ କି ହେଲା ନହେଲେ ତ ତମେ ସବୁ ସଫା ସୁତୁରା କରିଦେଉଛ ଘର ଦ୍ୱାର ଥାଉ ଆଉ କୁହନି ଅଧିକା ମୁଁ ଜାଣିଛି କିଏ ତୁମର କାମ କରନ୍ତି କିଏ ତୁମର କାମ କରନ୍ତି ତୁମର ବାଡ଼ିରେ କ'ଣ କ'ଣ ସବୁ ଲଗେଇଛ ଆମର ବିଭିନ୍ନ ପ୍ରକାର ଜିନିଷ ସବୁ ଖରାଦିନରୁ ଲାଗିଛି ତଥାପି କ'ଣ କ'ଣ ପୁଇ ଆଳୁ ଭେଣ୍ଡି ଜହ୍ନି ବାଇଗଣ ମୂଳା ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ସେଇଥିପାଇଁ କିଛି କିଣୁ ନା କ'ଣ କରିବା ଆଉ ଚାଷବାସ ନକଲେ ହଉନି ବା ହଉ ତାହେଲେ ତେଲ ସାବୁନ ତୁମର ଯାହା ଟିକେ ଖର୍ଚ୍ଚ ଆଉ କିଛି ଖର୍ଚ୍ଚ ନା ନା ତେଲ ସାବୁନ ଖର୍ଚ୍ଚ ନହେଲେ ଆମର ସବୁ ଚାଷ ଏନି ଟାଇମ୍ ଚାଷ ଏମିତି ଯଦି ଚାଷ କରୁଛ କେମିତି କରୁଛ ଆମକୁ ଟିକେ ହେଲେ ବତେଇ ବୁତା ଦିଅନ୍ତୁ ଆମେ ଚାଷ କରନ୍ତୁ ଆମର ସବୁ ଚାଷ ଯେଉଁ ହେଉଛି ଗୋଟେ ଯୋଜନାରେ ଚାଷ ହେଉଛି କେଉଁ ସମୟରେ କେଉଁ ଚାଷ ହେବ ସମସ୍ତେ ଘରେ ବସିକି ଗୋଟେ ଯୋଜନା କରୁଛୁ ତାପରେ ଯାଇକି ଚାଷ କରୁଛୁ ଆମେ ଚାଷ ପୂର୍ବରୁ କ'ଣ କରୁନା ବାପା ଆଉ ସେଇ ବିଲରେ କ'ଣ ଲଗେଇବା ସେ ବଡ଼ ବିଲରେ ଧାନ ଦେବା ଧାନ ହଜାର ଏକ ଦେବା ସେ ବଡ଼ ବିଲଟା ଆଉ ଆର ବିଲଟା ଦେବା ନଲାଟ ଆଉ ଆଚ୍ଛା ଆଉ ପନିପରିବା ଚାଷ କ'ଣ କେମିତି ଲଗେଇବା ଗାଜର ଫାଜର ତ ପନିପରିବା ଲଗେଇବା ସେଠି ଗାଜର ଲଗେଇବା ଆଉ ମଟର ଲଗେଇବା କୋବି ଲଗେଇବା ଆଉ ବିଲାତି ବାଇଗଣ ଏଗୁଡ଼ା ସବୁ ଲଗେଇବା ଆଉ ଆଉ ଲଙ୍କା ଲଗେଇବା ହଉ କୁଶୁଳା ଶାଗ ବି ଦେବା ଆଉ ପୁଇ ବି ଦେବା ଗାଜର ବି କମ୍ ଟିକେ ରହିବା ପୁଇଟା ବି ଦେବା ଟିକେ ଦୂର ଆଉ ସେଇ କୁଶୁଳା ଶାଗ ବି କରିବା ସେଇଟା ବି ଭଲ ବିକ୍ରି ହେବ ଖାଇବା ପାଇଁ ଯେତିକି ରଖିକି ଆଉ ସବୁ ବିକିଦେବା ହଉ ଠିକ ଅଛି ବିକିଦେବ ସେ ଯୋଉ ବଡ଼ ଗୁଡ଼ାଟା ଅଛି ସେଠି ହଡ ଲଗେଇଲେ କେମିତି ହବ ହଡ ଲଗେଇଦେବା ଓହୋ ଏମିତି ତାହେଲେ ଯୋଜନା କରିକିରି କରୁଛ ଆମେ କୋଉଠୁ ଜାଣିବୁ ଏବେ ବୁଝିପାରିଲ ତ ହଁ ହଁ ବୁଝିଲି ହଁ ପୁରା ଫସଲ ଯୋଜନା ଭିଡ଼ିଓକୁ ଦେଖିକି କରୁଛୁ ଗୋଟେ କଥା ହେଲା ଘରର ମହିଳାମାନେ ସବୁ କଥା ଜାଣିଥାନ୍ତି କେଉଁ ଛୁଆ କ'ଣ ଖାଇବ ପୁରୁଷ ଲୋକଙ୍କର ତ କାମ କିଛି ନାହିଁ ନା ସେମାନେ ଜାଣିନାହାନ୍ତି ଆସିବେ ଖାଇବେ ବୁଲିବେ ଖାସ କରିକି ମହିଳା ଲୋକମାନଙ୍କର ଦାୟିତ୍ୱ ହେଲା ସେମାନେ କେଉଁ ଜିନିଷଟା କେଉଁଠିକି ଯିବ କେଉଁଠୁ ଆସିବ କେଉଁଟା ସେଇଟା ସେମାନେ ଜାଣିବା ଦରକାର ଆଉ ତାଙ୍କ ପାଖରେ ସବୁ କଥା ସେଥିପାଇଁ ଯୋଜନାରେ ମହିଳାମାନେ ନିହାତି ବସିବା ଦରକାର ଘରେ ଯେଉଁ ଯେତେବେଳେ ଯୋଜନା କରୁଛନ୍ତି ଯେତିକି ତୁମ ଘରର ମହିଳା ଅଛନ୍ତି ସମସ୍ତେ ବସିକି ଯୋଜନା କରିବା ଦରକାର ବିଶେଷ କରି ହଜାର ଦିନର ମାଆମାନେ ଛୁଆମାନଙ୍କର କେମିତି ପୋଷଣଯୁକ୍ତ ଖାଦ୍ୟ ହେବ କେମିତି ଛୁଆମାନଙ୍କର ଯତ୍ନ ନେବେ ସେଟା ସେମାନଙ୍କୁ ଭଲ ଭାବରେ ଜଣା ଅଛି ଯେତେବେଳେ ଏଇସବୁ କାମ ହେଉଛି ପରିବାରର ସହଯୋଗ ରହିବା ଦରକାର ଯେମିତିକି ଗୋଟେ ଛୋଟ ଛୁଆର ମାଆ ଏଇନା ତ ସେ ପ୍ରେସର କାମ କରିପାରିବେନି କି କାଠ ଫାଠ ହାଣିପାରିବେନି ପାଣି ଆଣିପାରିବେନି ଏଇନା ମନେକର ଗୋଟେ ଅନ୍ୟ ଯେଉଁ କାମ ହେଲା ଘରେ ସମସ୍ତେ ଟିକେ ସାହାଯ୍ୟ କରିଦେଲେ ସେ ଟିକେ ହାଲକା ହେବେ ହଁ ହଁ ପରିବାର ସମସ୍ତେ ଏକା ରହିବା ଦରକାର ବି ଆଉ ସେଇ କଥା ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କଲେ ସବୁ କାମ ସଲ୍ଭ ହେବ ସଲ୍ଭ ହେଇଯିବ ସବୁ ସୁବିଧା ହେବ ଯଦି ମହିଳାମାନେ ଘରର ଆୟବ୍ୟୟ ଯୋଜନା ଓ ଚାଷ ପ୍ରସ୍ତୁତି କରିବା ସମୟରେ ଭାଗ ନିଅନ୍ତି ତେବେ କ'ଣ ହେବ ସେମାନେ ପରିବାରର ଶିଶୁମାନଙ୍କ ପୋଷଣଯୁକ୍ତ ଖାଦ୍ୟ ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବେ ସେମାନେ ପୋଷଣଯୁକ୍ତ ଖାଦ୍ୟ ସୁନିଶ୍ଚିତ କରାଇବା ଉପରେ ଗୁରୁତ୍ୱ ଦେବେ ଇଏ ତ ଗଲା ପନିପରିବା ଚାଷ ତା ଛଡ଼ା ଘରେ କୁକୁଡ଼ା ଚାଷ ବି ଆହୁରି ଭଲ କ'ଣ ପାଇଁ ନା ମୁଁ ଆଜି ଗଲି ହାଟରେ କୁକୁଡ଼ା ଫୁକୁଡ଼ା ବିକିଦେଲି ସବୁ ନେଇକି ଜିନିଷ ପଳେଇ ଆସିଲି ତାପରେ ଘରକୁ ବନ୍ଧୁବାନ୍ଧବ ଆସିଲେ ବି କୁକୁଡ଼ା ମାରିକି ଆଉ ଦୋକାନରୁ କିଣିବା ପାଇଁ ପଡ଼ିବନି
ଘରେ ଅଛି କ'ଣ ପାଇଁ କିଣିବ, ସେଇ ହେଲା କ'ଣ ପାଇଁ ଆଣିବ କ'ଣ? ତାପରେ ବି ଘରେ ଆମର ଛୋଟ ଛୁଆ ଅଛନ୍ତି, କେତେବେଳେ ଧର ଗୋଟେ ଅଣ୍ଡାଟା ଖାଇବା ପାଇଁ ଚାହିଁଲା ସେ ଖାଇପାରୁଛି, କେତେବେଳେ ଇଚ୍ଛା କଲେ ବି ଆମେ ମାଂସ ଖାଇପାରୁଛୁ, ଆଉ ସ୍ୱାସ୍ଥ୍ୟ ବି ଭଲ ରହୁଛି, ଇଏ ହେଉଛି କଥା। ଆଉ ଯେତିକି ପନିପରିବା ଚାଷ କରୁଥିବ ଖାଇଦେବ ସାରିପାରୁନଥିବ, ସେଗୁଡ଼ାକ ବିକ୍ରି କରୁଥିବ? ହଁ, ସବୁ ବିକ୍ରି, ମାନେ ଯେତିକି ଖାଇବା ରଖିଦେଇକି ଆଉ ସବୁ ବିକ୍ରି ହୁଏ। ଆଉ ବିକ୍ରି କରିକି ପଇସା ତ ଆଣୁଥିବ, ସେ ପଇସା ଗୁଡ଼ାକ କ'ଣ କରୁଛ? ପଇସା ଆଉ କ'ଣ କରିବା, ଦେଖ ଗୋଟେ କଥା ହେଲା, କେତେବେଳେ ଛୋଟ ଛୁଆର ଦେହ ଖରାପ ହବ, ମାନେ ସେଇଟା ତ କହି ହବନି ନା, ତ ପରିବାର ଥିଲା। ତାପରେ ହଉଛି କେତେବେଳେ ଫଳମୂଳ ଟିକେ ବଜାରରୁ କିଣିକି ଆଣିକି, ସେ ଛୋଟିଆ ଛୁଆ ଅଛନ୍ତି ଘରେ, ତାପରେ ବିଭିନ୍ନ ପ୍ରକାର ସବୁ ଆରେଞ୍ଜ, ମାନେ ଯେତିକି ଘରର ଖର୍ଚ୍ଚ ବାର୍ଚ୍ଚ ସବୁ ମେକଅପ୍ ହେଇଯାଉଛି। ୟାପରେ ବି ଘରର ଛୋଟ ଛୁଆ ଅଛନ୍ତି ନା, କେତେବେଳେ ସାବୁନଟେ ଦରକାର, ତାପରେ ଚପଲ ଫପଲ ଡ୍ରେସ୍ ଠୁ ଆରମ୍ଭ କରିକି ମାନେ ଯେତିକି ଆମର ଚଳନୀୟ ଜିନିଷ ସେସବୁରେ ଖର୍ଚ୍ଚ ହେଉଛି। ଆଉ ଗୋଟିଏ ପରିବାରରେ ଚାଷରୁ ହେଉଥିବା ରୋଜଗାରକୁ କେଉଁ କେଉଁଥିରେ ଖର୍ଚ୍ଚ କରିବେ? ପରିବାର ପାଇଁ ପୋଷଣଯୁକ୍ତ ଖାଦ୍ୟ, ମା ଓ ଶିଶୁର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ଏତେ ସବୁ ତ ସବୁ କଥା ହେଲେଣି ଆମେ, ତାହେଲେ ତମେ ଜାଣିଯାଇଥିବନି ଯେ କ'ଣ କେମିତି ସବୁ ହେଉଛି। ଚାଲ ଟିକେ ବାଡ଼ି ଆଉ ଟିକେ ତାଙ୍କୁ ଟିକେ ବୁଲେଇକି ଆଣି ଆସ, ଚାଲ ଯିବା ତୁମ ବାଡ଼ି ଟିକେ ଦେଖିକି ଆସିବା। ହଉ ତାହେଲେ ମୁଁ ଯାଉଛି, ଆଉ କେତେବେଳେ ଯଦି ଆମର ବଗିଚା କରିବୁ ତାହେଲେ ଡାକିଲେ ଟିକେ ଆମକୁ ବତେଇବୁ। ତା ନିଶ୍ଚିନ୍ତ ଭାବରେ, ହଉ ଯାଅ ଯାଅ, ଲେଟ୍ ବି ହେଇଗଲାଣି ବହୁତ, ଆଉ ତାହେଲେ ଛୋଟ ଛୁଆ। ହଁ ହଁ ହଁ, ଯାଅ ଯାଅ ଯାଅ।